ଦେଖନ୍ତୁ ପ୍ରକୃତରେ କାଲି ଅପରାହ୍ନ 2 ବେଳେ ଯାଇକରି ଏ ପ୍ରୋଗ୍ରାମ ଫାଇନାଲ ହେଲା, ତେଣୁ ଆମ ପାଇଁ ଗୋଟିଏ ଦିନ କିମ୍ବା 24 ଘଣ୍ଟା ମଧ୍ୟ ନଥିଲା। କିନ୍ତୁ ସେ ଭିତରେ ଯେଉଁ ଯେଉଁ ସୂଚନା ହେଲା ଆଉ ସେ ସୂଚନା ପରେ ଆପଣ ଯେଉଁ ଉତ୍ସାହ ଦେଖୁଛନ୍ତି, ଉତ୍ସାହ ହେଲା ଦେଶର ସବୁଠାରୁ ବଡ଼ ରାଜନୀତିକ ଦଳ, ଯେଉଁ ଦଳର ନେତା ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ସବୁଠାରୁ ବଡ଼ ରାଜନୀତିକ ଦଳ, ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି। ମୋର ମନେ ଅଛି ଯେ ବିଗତ ଅତୀତରେ ଯେତେବେଳେ ଶ୍ରୀଯୁକ୍ତ ଭେଙ୍କିୟା ନାଇଡୁ ରାଷ୍ଟ୍ରୀୟ ସଭାପତି ଥିଲେ, ସେ ସମୟରେ ଝାରସୁଗୁଡ଼ାକୁ ଅବକାଶ ମିଳିଥିଲା, ସୁଯୋଗ ମିଳିଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆଗମନ ଏବଂ ତାଙ୍କର ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ କାର୍ଯ୍ୟକାଳ ଭିତରେ ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କର ଏଇଟା ଗସ୍ତ। ବହୁତ ନେତା ଆସିଛନ୍ତି, ଏଠି ଅଟଳ ବିହାରୀ ବାଜପେୟୀ ବି ଝାରସୁଗୁଡ଼ା ଆସିଛନ୍ତି, ଏଠି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଝାରସୁଗୁଡ଼ା ଆସିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ ବଡ଼ ନେତାମାନେ ଅତୀତରେ ଆସିଥିଲେ, ସେ କ୍ରମରେ ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଝାରସୁଗୁଡ଼ା ଅଛନ୍ତି। ତେଣୁ ଇଏ ତ ଉତ୍ସାହ, କାର୍ଯ୍ୟକର୍ତ୍ତାମାନେ ଦୂର ଦୂରରୁ ଆସିଛନ୍ତି ଏବଂ ଏଠି ରିସିଭ୍ କରିବେ ଏବଂ ତାଙ୍କର ନେତାଙ୍କୁ ଭେଟିବେ, ଫୁଲତୋଳା ଦେବେ, ଉତ୍ତରୀୟ ଦେବେ। ତାପରେ ଯେଉଁ କାର୍ଯ୍ୟକ୍ରମ ଅଛି ପାର୍ଟି କାର୍ଯ୍ୟାଳୟରେ ଝାରସୁଗୁଡ଼ାର, ସେଠିକି ଆମର ରାଷ୍ଟ୍ରୀୟ ସଭାପତି ଯିବେ ନିଶ୍ଚିତ ଭାବରେ। ବେଣୁ ଯାହା ସୂଚନା ଦେଉଥିଲେ ବରଗଡ଼ ସଂସଦ କି ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ଭିତରେ ଆସିକିରି ଜଗତ ପ୍ରକାଶ ନଡ୍ଡା ଯିଏ ବିଜେପିର ରାଷ୍ଟ୍ରୀୟ ସଭାପତି ଅଛନ୍, ସିଏ ଆସିକିରି ପହଞ୍ଚିବେ। ଆଉ ଥରେ ପ୍ରତିକ୍ରିୟା ମ୍ୟାଡ଼ାମ, ଆଉ କିଛି ସମୟ ଭିତରେ ବିଜେପି ରାଷ୍ଟ୍ରୀୟ ଅଛନ୍, ସେ ଆସିକିରି ପହଞ୍ଚିବେ, କାଣା କହିବେ, କେତେ ଉତ୍ସାହିତ ଅଛନ୍? ସବୁ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍, ଇନୁ ବି ସ୍ୱାଗତ କରାହଉଛି। ତାପରେ ପାର୍ଟିରେ ମାନେ ବରଗଡ଼ ଲୋକସଭାର ମିଟିଂ ନେଇ ହେବା, ସମ୍ବଲପୁର ଗଲା ବାଟେ ସମ୍ବଲପୁରରେ ବି ବହୁତ ମାନେ ଭବ୍ୟ ଆକାରରେ ସ୍ୱାଗତ ସମ୍ବର୍ଦ୍ଧନା କରାହେବା। ତାପରେ ଯିଏକି ଏମ୍ସିଏଲ୍ ହେବେ, କାର୍ଯ୍ୟକର୍ତ୍ତାମାନେ ଆପଣ ଦେଖୁଥିବେ କେତେ ଉତ୍ସାହିତ ହେଇକି ଅଛନ୍ତି ଏ ଜାଗାରେ। ଦେଖୁ ଯେହେତୁ ଆଉ କିଛି ସମୟ ଭିତରେ ଯେନ୍ ରହିଛନ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେନ୍ ଅଛନ୍ ଝାରସୁଗୁଡ଼ାକେ ବିମାନ ବନ୍ଦରକେ ଆସିକିରି ପହଞ୍ଚିବେ, ଏଥିଲାଗି ଯେନ୍ ବ୍ୟାପକ ପ୍ରସ୍ତୁତି କରାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା କରବାର୍ ଲାଗି, ଯେନ୍ ସାଧାରଣ ଯେନ୍ ନାଗରିକମାନେ ଅଛନ୍, ଯେନ୍ମାନେ ବିଜେପିର ଯେନ୍ ସଂଗଠନକେ ଭଲ ପାଉଛନ୍, ସଂଗଠନ ଲାଗି ଯେନ୍ମାନେ କାମ କରୁଛନ୍, ସେମାନେ ମଧ୍ୟ ଆସିକିରି ପହଞ୍ଚିଛନ୍। ବିଭିନ୍ନ ଯଦି ଦେଖ୍ବେ ତାହେଲେ ଝାରସୁଗୁଡ଼ା ଜିଲ୍ଲା ସାଙ୍ଗେ ଯେନ୍ ରହିଛେ ସୁନ୍ଦରଗଡ଼, ସମ୍ବଲପୁର, କୁଚିଣ୍ଡା, ବରଗଡ଼, ଇ ଯେନ୍ତା ଯେନ୍ତା ରହିଛେ, ଯେନ୍ ପାଖାପାଖି ଯେନ୍ ଅଞ୍ଚଳ ରହିଛେ, ସେଠାରୁ ସବୁ ପ୍ରକାର ଲୋକ ଆସିଛନ୍, ସମସ୍ତେ ଆସିଛନ୍, ଏଠାରେ ଭିଡ଼ ଜମିଛନ୍, ବିଭିନ୍ନ ଜାଗାରେ ମଧ୍ୟ ଅପେକ୍ଷା କରିକି ରହିଛନ୍। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେନ୍ ଭାବେ ଯେନ୍ ରହିଛନ୍, ଯେନ୍ ସାଧାରଣ ଯେନ୍ ନାଗରିକମାନେ ବି ରହିଛନ୍, ଯେନ୍ମାନେ ଜଗତ ପ୍ରକାର ନୋଦାକୁ ଭେଟ୍ବାର୍ ଲାଗି, ଟିକେ ଦେଖ୍ବାର୍ ଲାଗି ସେ ଇ ଜାଗାକେ ଆସିକିରି ଇନ ବହୁତ ସମୟ ହେଲାନ ଅଟକିକି ରହିଛନ୍, ଆଉ କିଛି ସମୟର ଅପେକ୍ଷା ରହିଛେ କି ଆଉ କିଛି ସମୟ ଭିତରେ ଆସିକିରି ଯେନ୍ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେନ୍ ଅଛନ୍ ଆସିକିରି ଜାଗାରେ ପହଞ୍ଚିବେ, ଆଉ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ଆଉ ତାଙ୍କର ସାଙ୍ଗେ ଟିକେ ଭେଟ୍ଘାଟ୍ ହେବେ ବୋଲି ଯାହା ସେମାନେ ଆଶା କରିକି ରଖିଛନ୍। ଆଉ ଥରେ ପ୍ରତିକ୍ରିୟା ନେବା କି ଆଜ୍ଞା, ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇନ୍କେ ଆସୁଛନ୍, କାଣା କହିବେ, କେତେ ଖୁସି ଅଛନ୍? ବହୁତ ଖୁସି ଆଜ୍ଞା, ଜେପି ନଡ୍ଡା ଆସିକିରି ଆମେ ଦେଖୁଛୁଁ, ଆଉ ଆମର ଆନନ୍ଦ ହେଇଯାଉଛେ, ଆମେ ବିଜେପିକେ ଜିତାବାର୍ ଲାଗି ଆମେ ବହୁତ ଚେଷ୍ଟା କରିଛୁଁ ଏଥିଲାଗି। ଖୁସି ଆମର ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍, ଆଉ ସେଇ ତାଙ୍କର ଖୁସିରେ ଆଜି ଆମେ ଆମର ଝାରସୁଗୁଡ଼ା ଜିଲ୍ଲା ଲେଇକ୍ରା ବ୍ଲକ ଜାମାଲ ଗ୍ରାମ ପଞ୍ଚାୟତରୁ ପାଖାପାଖି ଆମେ 1500+ ଲୋକ ଆସିଛୁ, ଆଉ ବହୁ ସଂଖ୍ୟାରେ ମାନେ ଏଠି ଭିଡ଼ ବି ଆମକୁ ଦେଖିକି ଖୁସି ଲାଗୁଛି। ଆକୁ ଆମର ଯିଏ କ୍ୟାଣ୍ଡିଡେଟ୍ ଆମର ଇଏ ଟଙ୍କଧର ତ୍ରିପାଠୀ, ତାଙ୍କୁ ବହୁତ ବିପୁଲ ସଂଖ୍ୟାରେ ନିଶ୍ଚିତ ଭାବରେ ଯାହା କହୁଥିଲେ କି ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା କରବାର୍ ଲାଗି ବିଭିନ୍ନ ଜାଗାରୁ ଆଇଛନ୍, ଆଉ କିଛି ବହୁତ ସମୟ ହେଲାନ ଅପେକ୍ଷା କରି ରଖିଛନ୍, ଆଜ୍ଞା କାଣା କହିବେ, ଆଉ କିଛି ସମୟ ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିକିରି ଝାରସୁଗୁଡ଼ା ପହଞ୍ଚିବେ? ଦେଖୁନ୍, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା ଜୀ ପଶ୍ଚିମ ଓଡ଼ିଶାକେ ଜାନ୍ ଫୁକ୍ବା ଲାଗି ଦେବା ଲାଗି ଆଉଛନ୍, ଆର୍ ତାଙ୍କର ବାକି ସଂଗଠକ ଲୋକ ବହୁତ କମ୍, ସେ ପୁରା ଓଡ଼ିଶାରେ କେନ୍ତା ଭାରତୀୟ ଜନତା ପୁରା 21 ସିଟ୍ରେ ଜିତ୍ବାର ତାଙ୍କ ପ୍ରୟାସ ଅଛି, ଆର୍ ଆଗାମୀ ଦିନରେ 2024ରେ ଯେନ୍ ବିଧାନସଭା ନିର୍ବାଚନ ହେବା ସେଥିରେ ମଧ୍ୟ ବିଜେପିର ସରକାର କେମିତି ଆସିବ ସେ ଏନର୍ଜି ଦେବା ଲାଗି ଓଡ଼ିଶାକେ ଆସୁଛନ୍, ଆମେ ବହୁତ ବହୁତ ସ୍ୱାଗତ କରିବାରେ ସମସ୍ତେ ଲାଗିଛୁ ତାଙ୍କୁ।